ବୈତରଣୀ ନଦୀ ଦଶାଶ ମେଧଘାଟରେ ବାରୁଣୀ ସ୍ନାନଯୁଗ ଯାଜପୁର ଦେଇ ପ୍ରଭାବିତ ହୋଇଥିବା ପବିତ୍ର ପୂର୍ଣ୍ଣଦୋୟା ବୈତରଣୀ ନଦୀର ଦଶାଶ ମେଧଘାଟରେ ବାରୁଣୀ ସ୍ନାନଯୁଗରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପାଞ୍ଜି ଅନୁଯାୟୀ ତ୍ରୟୋଦଶୀ ତିଥି ଓ ଶତଭିଷା ନକ୍ଷତ୍ର ଯୁକ୍ତ ହେଉଥିବାରୁ ବାରୁଣୀ ସ୍ନାନ ଯୋଗ ପଡ଼ିଥାଏ। ତେଣୁ ଆଜି ସକାଳୁ ସ୍ନାନ ପାଇଁ ଦଶାଶ ମେଧଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜର ରଖି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ଘାଟରେ ପ୍ରତିବର୍ଷ ବାରୁଣୀ ଯୋଗରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ସ୍ନାନ କରିବା ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ପିତୃପୁରୁଷଙ୍କ ପାଇଁ କେବଳ ପିଣ୍ଡଦାନ ନୁହଁ, ବୈତରଣୀ ତୀର୍ଥ ପଣ୍ଡାମାନେ ନିଜ ନିଜର ଯାତ୍ରୀମାନଙ୍କୁ ନେଇ ସ୍ନାନ କରାଇବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଇଥାନ୍ତି। ପିଣ୍ଡଦାନ ପରେ ଯଜ୍ଞ ବରାହନାଥଙ୍କୁ ଦର୍ଶନ କରିବା ପରେ ଅଧିଷ୍ଠାତ୍ରୀ ମା ବିରଜାଙ୍କୁ ଦର୍ଶନ କରିଥାନ୍ତି। ମୁଁ ବୈତରଣୀ ନଦୀରେ ପାପକ୍ଷୟ ହେବ ବୋଲି ମୁଁ ଗାଧେଇବାକୁ ଆସିଛି, ଆଉ କିଛି କିଛି ଦାନ କରିବି ବୋଲି ଆସିଛି, ପିଣ୍ଡଦାନ କରିବି ବୋଲି ପିତୃ ଲୋକଙ୍କ ପାଇଁ, ଆଉ ଏଥିପାଇଁ ବୋଲି ଆସିଛୁ ଆମେ। କିନ୍ତୁ ବହୁତ ଦିନରେ କ'ଣ ବୁଡ଼ ପଡ଼ୁଛି ବୋଲି ଲୋକେ କହିବାରୁ ଆମେ ଏହିପରି ଆସିଛୁ। ଆଜି ଏକ ପୂର୍ଣ୍ଣ ଦିନ, ପୂର୍ଣ୍ଣ ତିଥି, ଏ ମହାନ ତିଥିରେ ଏ ଯେଉଁ ଦଶମେଧ ବାରୁଣୀ ସ୍ନାନ ପଡ଼ିଛି ଆଜି, ସେଥିରେ ଆମେ ଆଜି ବୈତରଣୀ ନଦୀରେ ଆଜି ସ୍ନାନ କରିକି, ସମସ୍ତେ ସ୍ନାନ କରିକି ଆମର ପାପ ମୁକ୍ତ କରିବା ପାଇଁ, ବା ଆମର ଯେଉଁ ରହିଛି ଧାର୍ମିକ ଭାବନା, ଏ ଧାର୍ମିକ ଭାବନା ଯୋଗୁଁ ଆମେ ଏଠି ଆସିଛୁ। ଆଉ ଏଇଠି ଆସିବା ପରେ ଆମେ ବହୁତ ଖୁସି ଅନୁଭବ କରୁଛୁ, ଆଉ ପିତୃପୁରୁଷମାନଙ୍କ ପାଇଁ ଆମେ ପିଣ୍ଡଦାନ କଲୁ। ତେବେ କରୋନାରେ 2 ବର୍ଷ ପାଇଁ ବାରୁଣୀ ସ୍ନାନଯୁଗ ବନ୍ଦ ଥିବାରୁ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜର ରଖି ଜିଲ୍ଲା ପ୍ରଶାସନ ନଦୀ କୂଳରେ ଅଗ୍ନିଶମ ବାହିନୀ ମୁତୟନ କରିବା ସହ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ କରିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।